ଦୁନିଆର ଅନ୍ତ କେବେ ହେବ କି ନାହିଁ ଏ ବିଷୟରେ କେହି ଜାଣିନାହାନ୍ତି। କୁହାଯାଏ ଯାହାର ଜନ୍ମ ଅଛି ତା'ର ମୃତ୍ୟୁ ବି ନିଶ୍ଚୟ ଅଛି। ଅଧିକାଂଶ ଧର୍ମଶାସ୍ତ୍ରରେ ଦୁନିଆର ବିନାଶ ଓ ପ୍ରଳୟ ବିଷୟରେ ଉଲ୍ଲେଖ ରହିଛି। ହୁଏତ ସେଥିପାଇଁ ସମୟ ସମୟରେ ଦୁନିଆର ବିନାଶ କଥା ଶୁଣିବାକୁ ମିଳେ। ମାତ୍ର ଦୁନିଆରେ କେବେ ପ୍ରଳୟ ଆସିବ ଏହା ସଠିକ୍ ଭାବେ କହିବା ଅସମ୍ଭବ ଅଟେ। ତଥାପି କିଛି ସଭ୍ୟତା ଓ ଲୋକଙ୍କ ଦ୍ୱାରା ଏହିପରି ଭବିଷ୍ୟବାଣୀ କରାଯାଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା ଦୁନିଆର ବିନାଶ ଉପରେ କରାଯାଇଥିବା 7ଟି ଭବିଷ୍ୟବାଣୀ କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ମାୟା ସଭ୍ୟତା। ଭବିଷ୍ୟବାଣୀ କରାଯାଇଥିଲା କି 2012 ଡିସେମ୍ବର 21 ତାରିଖରେ ଦୁନିଆର ଅନ୍ତ ହୋଇଯିବ। ମେକ୍ସିକୋର ମାୟା ସଭ୍ୟତାର କ୍ୟାଲେଣ୍ଡର ହିସାବରେ ଏହି ଘୋଷଣା କରାଯାଇଥିଲା। ମାୟା ସଭ୍ୟତାର ପ୍ରାମାଣିକତା ଏତେ ଥିଲା କି ଏହି ଭବିଷ୍ୟବାଣୀକୁ ସମସ୍ତେ ସତ ବୋଲି ଧରି ନେଇଥିଲେ। ଭାରତରେ ଅନେକ ଲୋକ ନିଜ ଅନ୍ତିମ ଇଚ୍ଛା ପୂରଣ କରିବାରେ ଲାଗିଯାଇଥିଲେ। ଚାରିଆଡ଼େ ହାହାକାର ପଡ଼ିଯାଇଥିଲା। ଟିଭି, ରେଡ଼ିଓ, ଖବରକାଗଜ ଲୋକଙ୍କର ନିଦ ଉଡ଼ାଇ ଦେଇଥିଲା। ମାତ୍ର 21 ଡିସେମ୍ବର 2012 ଏହି ଦିନ ଅନ୍ୟ ସାଧାରଣ ଦିନ ପରି ବିତି ଯାଇଥିଲା ଏବଂ ଦୁନିଆର ବିନାଶର ଏହି ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହୋଇଥିଲା। କୁହାଯାଉଥିଲା ମାୟା ସଭ୍ୟତାର କ୍ୟାଲେଣ୍ଡର ଏହି ଦିନ ସମାପ୍ତ ହେବାର ଥିଲା। ମାୟା କ୍ୟାଲେଣ୍ଡରର 21 ଡିସେମ୍ବର 2012 ଶେଷ ତାରିଖ ଥିଲା। ବାବା ଭେଙ୍ଗା। ନୋଷ୍ଟ୍ରାଦାମସଙ୍କ ନାମରେ ପରିଚିତ ବାବା ଭେଙ୍ଗା ଅନେକ ଭବିଷ୍ୟବାଣୀ କରିଛନ୍ତି। ଇତିମଧ୍ୟରୁ ତାଙ୍କର ଅନେକ ଭବିଷ୍ୟବାଣୀ ସତ ସାବ୍ୟସ୍ତ ମଧ୍ୟ ହୋଇଛି। ହେଲେ ସେ ପୃଥିବୀକୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି ତାହା ଶୁଣି ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି। ତାଙ୍କ ଭବିଷ୍ୟବାଣୀ ଅନୁସାରେ 5079 ମସିହାରେ ଦୁନିଆ ସମାପ୍ତ ହୋଇଯିବ। 1996 ମସିହାରେ 85 ବର୍ଷ ବୟସରେ ବାବା ଭେଙ୍ଗାଙ୍କର ମୃତ୍ୟୁ ହୋଇଥିଲା। ଜଣା ନାହିଁ ତାଙ୍କର ଏହି ଭବିଷ୍ୟବାଣୀ କେତେ ମାତ୍ରାରେ ସତ ସାବ୍ୟସ୍ତ ହେବ। ଲିଓନାର୍ଦୋ ଡା ଭିଞ୍ଚି ମଧ୍ୟ ଦୁନିଆର ଅନ୍ତ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଅନୁସାରେ ଦୁନିଆର ଅନ୍ତ 4006ରେ ସୁନାମି ଦ୍ୱାରା ହୋଇଯିବ। ମାର୍ଶାଲ ଏପଲ୍ ହ୍ୱାଇଟ୍। 1997ରେ ଆମେରିକାର ଧର୍ମଗୁରୁ ମାର୍ଶାଲ ଏପଲ୍ ହ୍ୱାଇଟ୍ ଦୁନିଆର ଅନ୍ତ ହେବା କଥା କହିଥିଲେ। ତାଙ୍କ କହିବା ଅନୁସାରେ ଏକ ବିଶାଳକାୟ ବସ୍ତୁ ପୃଥିବୀରେ ଧକ୍କା ହେବ ଯାହା ନାସା ଦେଖିପାରିବ ନାହିଁ। ତାଙ୍କର ଏହି ଭବିଷ୍ୟବାଣୀ ମିଥ୍ୟା ସାବ୍ୟସ୍ତ ହୋଇଥିଲା। ଫାଦର ଅଫ୍ ମଡର୍ଣ୍ଣ ସାଇନ୍ସ ନ୍ୟୁଟନଙ୍କ ଭବିଷ୍ୟବାଣୀ ଅନୁସାରେ ଏ ଦୁନିଆ 2060ରେ ସମାପ୍ତ ହୋଇଯିବ। ଏହି ଭବିଷ୍ୟବାଣୀ ସେ ଏମିତି କରିନଥିଲେ, ଏହା ପଛରେ ଏକ ଫର୍ମୁଲା ଥିଲା। 1704ରେ ପ୍ରକାଶିତ ତାଙ୍କର ଏକ ଲେଖାରେ ଏହାର ଉଲ୍ଲେଖ ଦେଖିବାକୁ ମିଳେ। ତାଇୱାନର ଧର୍ମଗୁରୁ ଚେନ୍ ତାଓ ଦୁବେ ଇସାଇ ଧର୍ମର ଗ୍ରନ୍ଥକୁ ଆଧାର କରି ଏହା ଘୋଷଣା କରିଥିଲେ କି 25 ମାର୍ଚ୍ଚ 1988କୁ ନିଜେ ଭଗବାନ ପୃଥିବୀକୁ ଆସି ପୃଥିବୀର ବିନାଶ ଘୋଷଣା କରିବେ ଏବଂ ସେହି ବର୍ଷ ପୃଥିବୀର ବିନାଶ ହୋଇଯିବ। ମାତ୍ର ଏପରି କିଛି ଘଟିନଥିଲା। ପ୍ରସିଦ୍ଧ ବୈଜ୍ଞାନିକ ଷ୍ଟିଫେନ୍ ହକିଂ କହିଛନ୍ତି କି ମାନବ ଜାତି ଅଧିକରୁ ଅଧିକ 1000 ବର୍ଷ ଯାଏ ଜୀବିତ ରହିପାରିବ, କାରଣ ପୃଥିବୀ ଏହି 1000 ବର୍ଷ ଭିତରେ ସମାପ୍ତ ହୋଇଯିବ। ଏହି 1000 ବର୍ଷ ଭିତରେ ମାନବ ଅନ୍ୟ ଗ୍ରହରେ ରହିବା ଆବଶ୍ୟକ ଅଟେ, ଯାହାଫଳରେ ମାନବ ଜାତି ନିଜ ଅସ୍ତିତ୍ୱ ବଞ୍ଚାଇ ରଖିପାରିବ। ସବୁ ଭବିଷ୍ୟବାଣୀ ମଧ୍ୟରୁ କିଛି ତାରିଖ ବିତି ସାରିଲାଣି, ଆଉ କିଛି ଆସିବା ବାକି ଅଛି। ଯେଉଁ ତାରିଖ ବିତି ଯାଇଛି ସେହି ଭବିଷ୍ୟବାଣୀ ମିଥ୍ୟା ସାବ୍ୟସ୍ତ ହୋଇଛି। ହେଲେ ଆସୁଥିବା ଭବିଷ୍ୟତରେ କେବେ କ'ଣ ଘଟିବ ତା କେହି ଜାଣିନାହାନ୍ତି। ତେବେ ଆସୁଥିବା ଭବିଷ୍ୟତରେ ଏହି ଭବିଷ୍ୟବାଣୀ କେତେ ମାତ୍ରାରେ ସତ ସାବ୍ୟସ୍ତ ହେବ ତା ସମୟ ହିଁ କହିବ। ସେବେ ଯାଏ ନିଜ ଜୀବନକୁ ଆନନ୍ଦରେ ଉପଭୋଗ କରନ୍ତୁ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି।
ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।